ଆଜ୍ଞା ନମସ୍କାର, ମୁଁ ପ୍ରେମବୀର ରଞ୍ଜନ କୁମାର। ହେ ଶଙ୍କର, ପାର୍ବତୀ କହିଲେ ଆହେ ଶଙ୍କର, ତମେ ଚଢ଼ୁଅଛ ଫୋର୍ ହ୍ୱିଲର। ଆଜ୍ଞା ବାସୁଆ ବଳଦ ଫୋର୍ ହ୍ୱିଲର ନୁହେଁ। ପାର୍ବତୀ କହିଲେ ଆହେ ଶଙ୍କର, ତମେ ଚଢ଼ୁଅଛ ଫୋର୍ ହ୍ୱିଲର, ମୋର ତ ଗାଡ଼ି ନାହିଁ, ମତେ ଖଣ୍ଡେ ସ୍ୱାମୀ ସ୍କୁଟି କିଣିଦିଅ ମାର୍କେଟିଂ କରିବା ପାଇଁ। କୈଳାସରେ ତମ ଭାରି ଅସୁବିଧା, କୈଳାସରେ ତମ ଭାରି ଅସୁବିଧା, ମାର୍କେଟ ସୁବିଧା ନାହିଁ, ଭାବିଛି ଏଥର ରାଣୀହାଟ ଯିବି ମାର୍କେଟିଂ କରିବା ପାଇଁ। କ୍ରିମ୍ ମିଳୁନି ପାଉଡର ନାହିଁ ଲିପଷ୍ଟିକ୍ କିଏ ପଚାରେ, କ୍ରିମ୍ ମିଳୁନି ପାଉଡର ନାହିଁ ଲିପଷ୍ଟିକ୍ କିଏ ପଚାରେ, ଘର କରି ଟିକେ ଅତର ରଖିନ, ରାଣୀହାଟରେ ସବୁ ମିଳୁଅଛି ଶସ୍ତାରେ। ଶଙ୍କର କହିଲେ ଆହେ ପ୍ରାଣପ୍ରିୟା, ଶଙ୍କର କହିଲେ ଆହେ ପ୍ରାଣପ୍ରିୟା, ତମେ କିବା ବୁଝ ନାହିଁ, ଏ ପେଟ୍ରୋଲ ରେଟ୍ ବଢ଼ୁଅଛି ବୋଲି ବାସୁଆରେ ବୁଲେ ମୁହିଁ, ବାସୁଆରେ ବୁଲେ ମୁହିଁ, ବାସୁଆରେ ବୁଲେ ମୁହିଁ।